ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ମୁଁ କମେଣ୍ଟରେ ଆସୁଥିବା କିଛି ପ୍ରଶ୍ନର ଉତ୍ତର ଏଇ ବ୍ଲଗ୍ ମାଧ୍ୟମରେ ଦେବା ପାଇଁ ଯାଉଛି। ହୁଏତ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ବି ଲାଗିପାରେ। ତଥାପି ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ଏଣୁ ଯାହା ହେଲେ ବି ମୋ ଜ୍ଞାନ, ମୋ ସାଧ୍ୟ ମତେ ଯେତିକି ହୋଇପାରିବ, ମୁଁ ଆପଣମାନଙ୍କ ନିକଟରେ ସେୟାର କରୁଛି। ବହୁତ କମେଣ୍ଟ ଆସେ କି ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ ଖାଉଛନ୍ତି, ମାସ ମାସ ଧରି ବାଣ୍ଟୁ ନାହାନ୍ତି, ସେମାନେ ଚୋରଣୀ, ତାଙ୍କର ଦରମା ବଢ଼ିବା କଥା ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଯିବା କଥା, ଏମିତି ଭିନ୍ନ ଭିନ୍ନ ମନ୍ତବ୍ୟ। କିନ୍ତୁ ଯିଏ ଏମିତି ଦୋଷ ଲଦୁଛନ୍ତି, ସର୍ବପ୍ରଥମେ ମୁଁ କହିବି ସେ ନିଜେ ଜଣେ ଦୋଷୀ। କାରଣ ଯଦି ଆପଣଙ୍କ ଅଙ୍ଗନବାଡ଼ି ଦିଦିମାନେ ମାସ ମାସ ଧରି ଛତୁଆ ଅଣ୍ଡା କିମ୍ବା ଚଣାମୁଢ଼ି ଦେଉନାହାନ୍ତି, ତେବେ ସିଧାସଳଖ ତାଙ୍କୁ ପଚାରନ୍ତୁ। ଯଦି ସନ୍ତୋଷଜନକ ଉତ୍ତର ନ ଆସୁଛି, ତାହେଲେ ସୁପରଭାଇଜର ସିଡିପିଓଙ୍କୁ ପଚାରନ୍ତୁ। ଆପଣମାନେ ପଚାରିବେ ନାହିଁ, ବୁଝିବେ ନାହିଁ ଆଉ ଅଭିଯୋଗ କରିବେ, ଏହା କି ପ୍ରକାର କଥା? ହୁଏତ ଯେଉଁ ଗ୍ରୁପ୍ ଛତୁଆ ମୁଢ଼ି ଚଣା ତିଆରି କରୁଛନ୍ତି, ସେମାନେ ଛତୁଆ କିମ୍ବା ମୁଢ଼ି ଚଣା ଯୋଗାଇ ନଥିବେ। ହୋଇପାରେ ଗହମ ନଥିବ କିମ୍ବା କ'ଣ ଅସୁବିଧା ହୋଇଥିବ ଛତୁଆ ଗ୍ରୁପ୍ ଦ୍ୱାରା। ତେବେ ସେଇଟା ଛତୁଆ ଗ୍ରୁପ୍କୁ ଜଣା। ପୁଣି ଅଣ୍ଡା କଥା, ଯଦି ଅଣ୍ଡା ପାଇଁ ଟଙ୍କା ନଥିବ, ଜଣେ ଅଙ୍ଗନବାଡ଼ି ଦିଦି କେଉଁଠି ଅଣ୍ଡା କିଣିବେ? ଏକେ ତ ଅଧିକା ଦାମ। ଏଣୁ ଅଭିଯୋଗ କରିବା ପୂର୍ବରୁ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଯଦି ସେ ସତରେ ଦୋଷୀ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏହା ବି ସତ କଥା କି କିଛି ନା କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ କି ଦାଦାଗିରି ଦେଖେଇ କିମ୍ବା କିଛି ନ କହି ଚୁପ୍ ରହି ବଣ୍ଟନ ବି କରୁନଥିବେ। ଆଉ ଏହା କେବଳ ଅଙ୍ଗନବାଡ଼ି କର୍ମୀ ବୋଲି ନୁହେଁ, ଏମିତି କର୍ମଚାରୀ ଆପଣମାନେ ସବୁ ବିଭାଗରେ ପାଇପାରିବେ, ଯେଉଁମାନେ କି କର୍ମକୋଢ଼ି, ଲୋଭଗ୍ରସ୍ତ, ଦୁର୍ନୀତି କରି ଟଙ୍କା ଆୟ କରିବା ପ୍ରକୃତିର ହୋଇଥିବେ। ହେଲେ ଆପଣ କିଛି ଅଙ୍ଗନବାଡ଼ିଙ୍କୁ ନେଇ ସମସ୍ତଙ୍କର କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ପୂର୍ବକ ବିଶ୍ଳେଷଣ ନ କରି, ଯଦି ଆପଣଙ୍କ ଅଞ୍ଚଳରେ ଏମିତି ହେଉଛି, ତେବେ ତା'ର ସତ୍ୟାସତ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାଯାଉ କହି ସଚ୍ଚୋଟ କାମ କରୁଥିବା କର୍ମୀଙ୍କ ହୃଦୟକୁ କ୍ଷତାକ୍ତ କରନ୍ତୁ ନାହିଁ। ଅଙ୍ଗନବାଡ଼ି କର୍ମୀଙ୍କର କାମ କେବଳ ଅଣ୍ଡା ଛତୁଆ କିମ୍ବା ମୁଢ଼ି ଚଣା ବଣ୍ଟନରେ ସୀମିତ ନୁହେଁ। ତାଙ୍କୁ ତୃଣମୂଳ ସ୍ତର, ଅର୍ଥାତ୍ ଏନ୍ତୁଡ଼ିଶାଳଠୁ ନେଇ ମଶାଣି ଯାଏଁ ସମସ୍ତ କାର୍ଯ୍ୟର ଦାୟିତ୍ୱ ନ୍ୟସ୍ତ କରି ଦିଆଯାଉଛି। ଏଣୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରେ କି ଜଣକ ଦୋଷ ପାଇଁ ସମଗ୍ର ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆକ୍ଷେପ କରନ୍ତୁ ନାହିଁ। ଧନ୍ୟବାଦ।